କେନ୍ତା କେନ୍ତା ଚାଲିଛି ରୁଦ୍ର କାମଟା ମତର ଆଜି ଆମ ସେଟ ଲଗାଇଛୁ ଆଉ ମ୍ୟାମ୍ ଅଛନ୍ ଆଜ୍ଞା ଅଛନ୍ ଏଟା ଆଉ ଏଇଟା କେନ୍ ଉପରେ ଏଇଟା ଚାଲିଛି କେନ୍ ଉପରେ ସେଟଟା ଅଛି ସେଟା ମୋର ଏଇଟା ବିହାସିନ ଅଛି ଏଠି ହେଲା ମଣ୍ଡପ ସଜା ହୋଇଛି ଏହା ବେଦି ସଜା ବେଦି ମାନେ ଆଶ୍ରମ ଯେନ୍ ଆକ୍ଚୁଆଲି ଆମର ସିନ୍ଟା ଅଛି ଆଶ୍ରମର ଆମର ଆଶ୍ରମର ଗୋଟେ ଆଶ୍ରମ ଛାତ୍ରୀ ଆମର ବିହା ହେବେ ଆଉ ତାଙ୍କର ଲାଗି ଆମେ ବେଦି ସଜଉଛୁ ପୂଜା ମଣ୍ଡପ ବେଦି ମଣ୍ଡପକୁ ସଜଉଛୁ ରଙ୍ଗୀନ ପେପର ଆଉ ଗୋଟେ କଥା ଡାଲ ଆଉ ଆମକର ମାରୁଛୁ ଆଉ ଏଇଟା ଆମର ଏଠି ଗୋଟେ ସ୍କୁଲ ରେଫରି କରୁଛି ସ୍କୁଲର ସେଟା ମ୍ୟାମ୍ ଅଛନ୍ ଏଇଟା ଆଜ୍ଞା ଆମେ ସ୍କୁଲରେ ଅଛନ୍ ଆଉ ଆମର ଗୋଟେ ଆଜ୍ଞା ଅଛନ୍ ସେ ଆମେ ସିଆଡ଼େ ଯାଇଛନ୍ ଆଜ୍ଞା ଆସିବେ ଟିକେ ଆଜ୍ଞା ଆମର ସ୍କୁଲରେ ତମେ ତ ତାଙ୍କର ବହୁତ ତାର ସହଯୋଗ ହେଲା ବହୁତ ସହଯୋଗ କରିଛନ୍ ସେ ଟୋଟାଲ ତାର ମାନେ ଯେନ୍ ଲଗାଲଗିଟା ଆଜ୍ଞାଙ୍କ ସବୁ ଦ୍ୱାରା ହେଉଛି ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଆମକୁ ଏତିକି ହେଲ୍ପ କରିଛନ୍ତି ଏହା ଛିନି ଆମର ନାଇଟ୍ ସୁଟ୍ ଷ୍ଟାର୍ଟ ହୋଇଗଲାନ ଆଉ ସେଥିଲାଗି ଏଇଟା ପ୍ରିପେରେସନ୍ ଚାଲିଛି ଆଜି ସୁଟ୍ରେ ଅଛି ଗୋଟେ ବିହା ସିକ୍ୱେନ୍ସ ବା ବିହା ସିନ୍ଟେ ଅଛି ଯେଉଁଥିରେ ଯେଉଁଥିରେ ଏଇଟା ଆମର ବେଦି ସଜା ହେଇଛି ଦେଖିବାର ସେଟଅପ୍ ଆଉ ଏଇନୁ ଆମର ସ୍କୁଲର ଆଜ୍ଞାମାନେ ଅଛନ୍ ସେମାନେ ବି ତାଙ୍କ ବୋଲେ ତାଙ୍କର ବହୁତ ସମୟ ଦେଇକରି ଆମର ଏଠି ହେଲ୍ପ କରୁଛନ୍ ସାହାଯ୍ୟ କରୁଛନ୍ ତ ତାଙ୍କର ସାଙ୍ଗେ ଆମେ ଯାଇକରି କଥା ହେମା କେନ୍ତା କେନ୍ତା କାଣା ଯେ ନମସ୍କାର ଆଉ ଆଜି ଦୁଇ ଦିନ ଧରିକିରି ଯେନ୍ ବଡ଼ମା ବନ୍ୟକନ୍ୟା ପାର୍ବତୀଗିରିଙ୍କର ଉପରେ ଯେନ୍ ସିନେମା ସୁଟିଂ ହେଉଛେ ବଡ଼ମା ଏଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ ଆମର ସ୍କୁଲ ବହୁତ ଗର୍ବିତ ହେ ଯେ ଜଣେ ଜାତୀୟ ସ୍ତରର ଜଣେ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ମୁଇଁ ଦେଖିଛେ ଯାହାଙ୍କର ସାଙ୍ଗେ ମୁଇଁ ମିଶିଛେ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ ଆଉ ମୋର ମାମୁଁ ଘର ହେଉଛି ସମଲେଇପଦର ମୋର ମାମୁଁ ସନ୍ତୋଷ ସ୍ୱାଇଁ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ସାଙ୍ଗେ କାମ କରିଥିଲେ ଆଉ ମୁଇଁ ପାଇକମାଲ ପ୍ଲସ୍ ସନ୍ତୋଷ ସ୍ୱାଇଁ ମାମୁଁଙ୍କର ଘରେ ବି ମୁଇଁ ପାର୍ବତୀଗିରିଙ୍କୁ ଦେଖିଛେ ଯାହା ହଉ ଆମେ ସେଇ ବଡ଼ମା ଫିଲ୍ମ ଯେନ୍ ସୁଟିଂ ହେଉଛେ ସେଥିରେ ଆମର ଯେନ୍ ସହଯୋଗ ରହୁଛେ ଏହାଦେ ଗୋଟେ ଯେନ୍ ବିହା ସିନ୍ରେ ଯେନ୍ ବେଦି ତିଆରି କରିବାରେ ଆମେ ସହଯୋଗ କରୁଛୁଁ ଏଇଟା ଆମର ଲାଗି ବହୁତ ଗର୍ବର କଥା ବହୁତ ଖୁସି ଲାଗୁଛେ ଆଉ ଆପଣମାନଙ୍କର ସହଯୋଗ ଆପଣ ଯେନ୍ ଆମର ସ୍କୁଲକେ ବାଛିଲେ ଯେ ଆଶ୍ରମଟା ଇନୁ ଭଲ ହେବା ବୋଲିକିରି ଏଥିର୍ଲାଗି ବି ଆମେ ଡାଇରେକ୍ଟର ଶ୍ରୀଯୁକ୍ତ ମହାନ୍ତିଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଜଣଉଛୁ ଆର୍ କୃତଜ୍ଞତା ଜଣଉଛୁ ମୋର ନାଁ ହେଉଛି ନେପାଲ ଦୁଆନ ମୁଇଁ ସ୍କୁଲରେ ଟିଚର ହିସାବରେ କାମ କରୁଛେ ଆଉ ଇ ପାର୍ବତୀ ଗିରିଙ୍କ ଉପରେ ଯେନ୍ ଚଳଚ୍ଚିତ୍ରଟା ତାଙ୍କର ବାୟୋଗ୍ରାଫି ଉପରେ ଯେନ୍ ଚଳଚ୍ଚିତ୍ରଟା ହେଉଛି ଆମକୁ ଦେଖିଲେ ବହୁତ ଖୁସି ଲାଗୁଛେ ବହୁତ ଦିନ ହେଲାନ ପ୍ରଡ୍ୟୁସର ଯେନ୍ ଅଛନ୍ତି ଲିଟୁ ମହାନ୍ତି ଏଣିକି ଆସିକରି ଏ ଦେଖିଲେ ଆମର ସ୍କୁଲଟା ଗୋଟେ ଆଶ୍ରମର ପରିବେଶ ଅଛି ସେଥିର୍ଲାଗି ବୋଲିକରି ଇନ ସେ ମାନେ ସେ ପାର୍ବତୀ ଗିରିଙ୍କର ଆଶ୍ରମ କରିକରି ସୁଟିଂ କରିବା ଲାଗି ସେ ଯୋଜନା କଲେ ଏବଂ ଆମ ସହିତ କନସଲ୍ଟ ବି କଲେ ତାପରେ କାମ ଆରମ୍ଭ ହେଲା ତାପରେ ଏ ସ୍କୁଲକେ ତାପରେ ଆଶ୍ରମକେ ରିମଡେଲିଂ କରିକରି ଆଶ୍ରମ ଭେରାଇଟି କରିକରି ବର୍ତ୍ତମାନ ସୁଟିଂ ଚାଲିଛେ ଜୋରସୋରରେ ଚାଲିଛେ ଆମ ଷ୍ଟାଫ୍ ମାନେ ବି ଏଥିରେ ଏନ୍ଗେଜ୍ ଅଛନ୍ ସମସ୍ତେ ଆମର ମ୍ୟାଡ଼ାମ ସୁଶୀଳା ପ୍ରଧା ସେଥିରେ ରୁଲ୍ କରିଛନ୍ ଏବଂ ଆମର ସବୁ ସାର୍ମାନେ ଏଥିରେ ସହଯୋଗ କରୁଛନ୍ ସମସ୍ତେ ହଁ ନିଶ୍ଚିତ ଭାବରେ ବହୁତ ଭଲ କଥା ଗୌରବର କଥା ଆମକୁ ବି ବହୁତ ଭଲ ଲାଗୁଛି ଆମେ କରିଥିଲୁ
तापर आमर कैंपस रे जेहेतु करा होजे सब कर्मचारी मान को हमको बहुत खुशी लागो जे विशिष्ट स्वाधीनता संग्रामी जने पश्चिम ओडिसा नसे भारत वर्ष रे प्रसिद्ध हन सेंदा जने स्वाधीनता संग्रामी विषय रे चलचित्र करा होजे आ आमर स्कूल रो झलक सेनु रहबा सेतिले हम बहुत खुशी लागो जे मय आमर अनुष्ठान तरफरु आमर कर्मचारी मान को समस्त को धन्यवाद ज्ञापन कर चाहिथिले नमस्कार मो ना देवानंद त्रिपाठी मुई स्कूल रो गुटे सहयोगी भाई मुई अन्य अन्य काम करसि फिर भी स्कूल के मुई प्रतिदिन आसी छुआ मन को सहम जोड़ित सम सब स्टाफ जोड़ित आ ई स्कूल रे गुटे एंदा शूटिंग हो जे बहुत खुशी लागु जे जे हम स्कूल रो गुटे चिन्हाटे रहबा ता संगे हम पार्वतीगिरी नाम रे जे नुआ फिल्म टे हो जे उड़िया समलपुरी फिल्म पिक्चर टा बहुत भल लागबा आ हेतेले उत्साह लागु छ हम समस्त मुन्ना कामदेव बेहरा मुई स्कूल रो जने कर्मचारी आउ पहला तो मुझे धन्यवाद देमे आम महंती आज्ञा को जे कि आमको ये सुवर्ण सुजोग देचन आम स्कूल रे एटा शूटिंग करी करी आउ एटा आपण जेन कहुतले जे पार्वतीगिरी होचन आम देशर गुटे गौरव ताकर लागि जदि किछि आमे सम्यक टिके गुंडुचु मु साबागिल जदि कोनसी काम टिके करी लागिछु बले सेटा भी आमे निजे निजको आम स्कूल तर सबे भाग्यवान मन करछु आउ एटा मु जेन गुटे रुखा तयार करथिल आम बेदी ଏଇଟା ହେଉଛି ଆମର ବହୁତ ପୁରୁଣା ପାରମ୍ପରିକ ତାର ମାନେ ଏଇଟା ଚିହ୍ନା ଏନ୍ତା ହେଉଥିଲା ଆଗରୁ ହଁ ଜିନିଷ ଧୀରେ ଧୀରେ କରି ବର୍ତ୍ତମାନ ତ ଲିଭି ଯାଉଛି ଇହାଦେ ସବୁ ପର୍ଦ୍ଦାର ଏଇଟା ହେଉଛି ସେଇଟା ଦୁଃଖ ଲାଗୁଛେ ଫିର୍ ବି ସେଇଟା ଗୋଟେ ଆମେ ଯେହେତୁ ଏଇଟା ବହୁତ ଉତ୍ସାହ ଆମର ଭିତରେ ଅଛେ ଆଉ ବହୁତ ଭଲ ଲାଗୁଛି ଆମକୁ।